ମାଲିକ ଆଜି ମୁଁ ଏମିତିଆ ଫୁଡ ଆଇଟମ ଟ୍ରାଏ କରିବି ଯୋଉଟା ମୁଁ ଗୋଟେ ବାଇଟ ରେ ଖାଇପାରିବି। ଆଉ ହଁ, ସେଟା 10 ଟଙ୍କା ଭିତରେ ବି ହେଇଥିବ। ଚାଲନ୍ତୁ ଦେଖିବା ଆମ ମାର୍କେଟ ରେ କଣ ମିଳୁଛି। କଣ ରେଡି ତ? ତାହେଲେ ଆଉ ଡେରି କାଇଁ କରିବା, ଚାଲ। ମାଲିକ ଚ୍ୟାଲେଞ୍ଜ ତ ମୁଁ ଆକ୍ସେପ୍ଟ କରିଦେଲି, କିନ୍ତୁ ଏମିତିଆ ଫୁଡ ଆଇଟମ ଯୋଉଟା 10 ଟଙ୍କା ଭିତରେ ମିଳୁଥିବ ଆଉ ଗୋଟେ ବାଇଟ ରେ ବି ଖାଇ ହଉଥିବ, ଖୋଜିକି ବାହାର କରିବା ମୋ ପାଇଁ ସବୁଠାରୁ ବଡ ଚ୍ୟାଲେଞ୍ଜ ଥିଲା। ତାପରେ କିଛି ସମୟ ଖୋଜାଖୋଜି କରିସାରି ମୁଣ୍ଡ ଲଗେଇ ସାରି ଆମକୁ ଦେଖା ଯାଇଥିଲା ଦହିବରା, ଯାହାର ପ୍ରାଇସ୍ ଥିଲା 10 ଟଙ୍କା ଆଉ ସାଇଜ ରେ ବି ଠିକ ଠାକ ଥିଲା। କିନ୍ତୁ ମୋ ପାଇଁ ମେନ୍ ଟାସ୍କ ଥିଲା ଗୋଟେ ବାଇଟ ରେ ଖାଇବା। ତାପରେ କଣ ଭାଇ ଆମର ସାଙ୍ଗେ ସାଙ୍ଗେ ଦହିବରା ନେଇ ଆସିଥିଲେ ଆଉ ମୁଁ ଡେରି ନ କରିକି ସାଙ୍ଗେ ସାଙ୍ଗେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକି ଖାଇବା ଷ୍ଟାର୍ଟ କରିଦେଇଥିଲି। ଦହିବରା ସାଇଜ ତ ମାଲିକ ବହୁତ ବଡ ଥିଲା, କିନ୍ତୁ ମୋ ପାଟିରେ ଯେମିତି ଯାହା ହଉ ଥରକରେ ଫିଟ୍ ହେଇଯାଇଥିଲା। ଗୋଟେ ବାଇଟ ରେ ଦହିବରା ଖାଇସାରିବା ପରେ ମୋ ଅବସ୍ଥା କଣ ହଉଥିବ ଆପଣ ମାନେ ନିଜେ ଜାଣିପାରୁଥିବେ। ସେ କଥା ଛାଡ, ଟୋକା ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛି ମାନେ ଟୋକା ଜିତିବାଟା ପୁରା ଥୁଆ। ଏବେ କିନ୍ତୁ ତମେ କମେଣ୍ଟରେ କୁହ ନେକ୍ସଟ ଚ୍ୟାଲେଞ୍ଜ କଣ କରିବା।